ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା କେଉଁ ହିରୋଇନ୍‌ଙ୍କୁ ବିବାହ କଲେ କୁଆଁରୀ ବୋହୂ ସିରିଏଲ୍ ଅଭିନେତା ସିମ୍ବା। କ'ଣ ରହିଛି ଏହା ଉପରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼୍ର ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କୁଆଁରୀ ବୋହୂ ସିରିଏଲ୍ଟି ପ୍ରତ୍ୟେକ ଦିନ ନିଶ୍ଚିନ୍ତ ଭାବରେ ଦେଖୁଥିବେ। କୁଆଁରୀ ବୋହୂ ସିରିଏଲ୍ ଅଭିନୟ କରୁଥିବା ଅଭିନେତା ସିମ୍ବାଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ସିମ୍ବା ଗତ 2 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ଯାହାକୁ ବିବାହ କରିଛନ୍ତି ସେ ଜଣେ ଅଭିନେତ୍ରୀ ଅଟନ୍ତି। ଆପଣମାନେ ଅଭିନେତ୍ରୀ ଜୁବିଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ବର୍ଷ ରାକେଶ ଓ ଜୁବିଙ୍କର ନିର୍ବନ୍ଧ ଶେଷ ହୋଇଯାଇଥିଲା। ଗତ 2 ଦିନ ତଳେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସୁଟିଂ ସେଟ୍ରୁ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଥିଲେ। ଜୁବିଙ୍କୁ ଆପଣମାନେ ନୂଆ ବୋହୂ ସିରିଏଲ୍ରେ ଚାନ୍ଦବାଇ ଚରିତ୍ରରେ ଅଭିନୟ କରୁଥିବାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ନୂଆ ବୋହୂ ସିରିଏଲ୍ଟି କରିବା ପୂର୍ବରୁ ଜୁବି ସିନ୍ଦୂରବିନ୍ଦୁ ସିରିଏଲ୍ରେ ଅଭିନୟ କରୁଥିଲେ, ଆଉ ତାଙ୍କର ଜବରଦସ୍ତ ଆକ୍ଟିଂଟା ଆପଣମାନେ ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ରାକେଶ ଓ ଜୁବି ଗତ 2 ଦିନ ତଳେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାକେଶ ଓ ଜୁବି କେମିତି ଲାଗନ୍ତି ବା ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼୍ର ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।